त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ नमः शिवाय। ॐ श्री पार्वती माताय नमो नमः, नमो नमः। ସୁପ୍ରଭାତ। ବଡ଼ମାନଙ୍କୁ ମୋର ନମସ୍ତେ ଆଉ ସାନମାନଙ୍କ ପାଇଁ ମୋର ଢେର ସାରା ଭଲ ପାଇବା। ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସତେଜ, ସୁନ୍ଦର ଆଉ ପବିତ୍ର ସକାଳରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ମୁଁ ସକାଳୁ ଉଠି ନିଜର ନିତ୍ୟକର୍ମ ଫଟାଫଟ ସାରି ଛାତ ଉପରକୁ ଆସିଯାଇଛି କିଛିଟା ଫୁଲ ତୋଳିବା ପାଇଁ। ତ ସେ ଭିତରେ ଭାବିଲି ଆପଣମାନଙ୍କୁ ଦେଖାଇ ଦିଏ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ। କେତେ ସୁନ୍ଦର ରହିଛି ନା ଏ ସକାଳ ଆଉ ଏ ସକାଳର ସୁନ୍ଦର ମନୋରମ ଦୃଶ୍ୟ। ଖାଲିରେ ତ ବଡ଼ ଲୋକମାନେ କୋରାପୁଟକୁ ଓଡ଼ିଶାର ସ୍ୱର୍ଗ କହିନାହାନ୍ତି। ଯେଉଁଦିନ ମୁଁ ପ୍ରଥମ ଥର ପାଇଁ କୋରାପୁଟ ଆସିଥିଲି, ସେଦିନ ଏ ଲାଇନ୍ର ପ୍ରକୃତ ଅର୍ଥକୁ ମୁଁ ବୁଝିପାରିଥିଲି। ଆମ ଛାତ ଉପରେ ତ ବେଶୀ ଫୁଲ ନାହିଁ, ତ କିଛି କିଛି ଫୁଲ ଅଛି। ଦେଖନ୍ତୁ, ଏଇ ଫୁଲଟି ହେଉଛି ଶିବ ଠାକୁରଙ୍କ ସବୁଠାରୁ ପ୍ରିୟ ଫୁଲ। ଠିକ୍ ସବୁଦିନ ପରି ଆଜି ମଧ୍ୟ ପିଲାମାନେ ଟ୍ୟୁସନ୍ ଆସୁଥିଲେ। ପିଲାମାନେ ନଥିଲେ ଜମା ବି ଭଲ ଲାଗେନି, କାରଣ ମୁଁ ଦୀର୍ଘ ଗତ 8 ବର୍ଷ ହେଲା ପିଲାମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି। ପିଲାମାନଙ୍କ ମଧ୍ୟରେ ରହିବା ପାଇଁ ମୋତେ ବହୁତ ଭଲ ଲାଗେ, କାରଣ ଏଇମାନଙ୍କ ମଧ୍ୟରେ ହିଁ ତ ଭଗବାନ ବାସ କରନ୍ତି ଆଉ ଏଇମାନେ ହେଇଥାନ୍ତି ପ୍ରକୃତରେ ନିସ୍ୱାର୍ଥ, ସତ୍ୟ ଓ ଶାନ୍ତିର ପ୍ରତୀକ। ପିଲାମାନେ ନଥିଲେ ସତରେ ଖାଲି ଖାଲି ଲାଗେ, କାରଣ ପିଲାମାନଙ୍କୁ ଆମେ ଯେତିକି ଭଲ ପାଉ, ସେମାନେ ତାଠୁ ବହୁତ ଗୁଣରେ ଅଧିକା ଆମେ ତିନି ଜଣକୁ ଯାକକୁ ଭଲ ପାଆନ୍ତି, ଖାସ୍ କରିକି ବାବୁକୁ। ୟା ଭିତରେ ମାଉସୀ ଆଣିକି ଫୁଲ ଦେଇ ସାରିଛନ୍ତି ଆଉ ମୁଁ ମନ୍ଦିର ଯିବା ପାଇଁ ମଧ୍ୟ ଫୁଲ, ଭୋଗ, ସବୁତକ ନଡ଼ିଆ, କଦଳୀ, ଯାହା ଯାହା ଆବଶ୍ୟକ ସାମଗ୍ରୀ ସଜାଡ଼ି ଦେଇଛି। ତାପରେ ପୁଣି ଘର ପୂଜା ସରିଲା। ଘର ପୂଜା ସାରି ବାବୁକୁ ଉଠେଇ କୁଆଡ଼େ ତାକୁ ଯିବା ଆମେ ଗାଧେଇ ଏବେ? ଆମେ ବାହାରିଲୁ ମନ୍ଦିର। କୁଆଡ଼େ ଯିବା? ମନ୍ଦିରକୁ। ମନ୍ଦିର ଯିବା। କୋଉ ମନ୍ଦିର ଯିବା? ବଡ଼। ଶିବ ମନ୍ଦିର ଯିବା। ହଉ ଚାଲ। ବାବାଙ୍କୁ ଯାଇ କ'ଣ କହିବ? ବାବାକୁ ପତ୍ର ଦିଅ କହିବି। କ'ଣ କହିବୁ? ପତ୍ର। ପତ୍ର। ଆଉ କ'ଣ ମାଗିବୁ? ଆ। ପାଠ ଦିଅ। ପତ୍ର। ଆଉ କ'ଣ କହିବୁ? ପତ୍ର। ଆଉ କ'ଣ କହିବୁ? ଆଉ ଚାଲ। ବାବୁକୁ ବାବାଙ୍କ ବେଲପତ୍ର ଆଉ ତୁଳସୀ ପତ୍ର ବହୁତ ପସନ୍ଦ। ସେଥିପାଇଁ ସେ ବାବାଙ୍କୁ କ'ଣ ମାଗିବ ନା ପତ୍ର ମାଗିବେ। ଯିବା। ତାପରେ ବି ସେ ମାଗେ, ମୋତେ ବୁଦ୍ଧି ଦିଅ, କୁଆଡ଼େ ଯିବା? ପାଠ ଦିଅ। ଜ୍ଞାନ ତ କୁଆଡ଼େ ଯିବା? କହିପାରେନି, କୁହେ ଗିନା ଦିଅ। ତାପରେ ଆମେ ବାହାରିଲୁ ମନ୍ଦିର ଆଉ କୁଆଡ଼େ ବାବୁର ଯିବା ଜିଦ୍ ଯେ ଆମେ? ସେ ଆଜି ଗଣପତି ବାବାଙ୍କୁ ନେଇକି ମନ୍ଦିର ଯିବ ଆଉ ଶିବ ବାବାଙ୍କୁ ବାବୁ। ଦେଖିବ। ଦେଖାଯାଉ ବାପା ପୁଅ ମିଶିଲେ କ'ଣ। ବାବୁକୁ ଆକ୍ଚୁଆଲି ବିଲେଇ ବହୁତ ଡର, ତ ସେଥିପାଇଁ ତାକୁ ସେ ଡରିକି ଛୁପି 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 ସେ ଯାଉଛି। ଚାଲ, ଚାଲ। କାଳେ ପୁଣି ବିଲେଇ ଆସିବ ଆଉ ତାକୁ କାମୁଡ଼ି ଦେବ। ଚାଲେ, ଚାଲେ, ଚାଲେ। ଧୀରେ ଧୀରେ ବର୍ତ୍ତମାନ ବି ତାକୁ ବହୁତ ଡର ଅଛି। ଇଏ ହେଲା ଟଫି। ଚାଲ। ବାବୁ ବି ଟଫିକୁ ମଧ୍ୟ ଶିବ ବହୁତ ଡର। ମନ୍ଦିର ଯିବ କି? ହଉ ଚାଲ। ତମେ କ'ଣ ଗଣପତି ବାପାଙ୍କୁ ଧରିକି ଯିବ କି? ଓହୋ। ତାପରେ ଆମେ ଦୁଇ ଜଣ ମା ପୁଅ ମିଶି ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ମନ୍ଦିର ଆମ ଘରଠାରୁ ବହୁତ ପାଖରେ, ମାନେ ଚାଲି ଚାଲି ଗଲେ ବାସ୍ 5 ମିନିଟ୍ର ରାସ୍ତା। ତାପରେ ଆମେ ମନ୍ଦିର ଗଲୁ। ସେଠି ନନା ଆମର ପୂଜା କଲେ। ବାବୁ ବି ମୁଣ୍ଡିଆ ମାରିଲା, ମୁଁ ବି ମୁଣ୍ଡିଆ ମାରିଲି। ତାପରେ ଠାକୁରଙ୍କୁ ଦର୍ଶନ କଲୁ। ସତରେ ଠାକୁର ଆଜି ଫୁଲରେ ବହୁତ ସୁନ୍ଦର ଦେଖାଯାଉଥିଲେ, ହଁ ନା? ତାପରେ ଆମେ ପୂଜା ସାରି ଆସିଯାଇଥିଲୁ। ହଁ, ରାସ୍ତାରେ ଏକ ମାଉସୀ ଦେଖାହେଲେ, ଯିଏ ବାବୁକୁ ପ୍ରସାଦ ମାଗିଥିଲେ ଆଉ ସେ ଦବାରେ କେବେ ବି ଅବହେଳା କରେନି। ସେ ତ ସାଙ୍ଗେ ସାଙ୍ଗେ ପ୍ରସାଦ କାଢ଼ି ତାଙ୍କୁ ଦେଇ ଦେଇଥିଲା। ତାପରେ ଫାଇନାଲି ଆମେ ଆସି ଘରେ ପହଞ୍ଚିଥିଲୁ। ସେ କେବେ ବି ଚେଷ୍ଟା କରିବାରୁ ପଛକୁ ଘୁଞ୍ଚେ ନାହିଁ। ପାରେ ଅବା ନପାରେ, କିନ୍ତୁ ଚେଷ୍ଟା ତ ସେ ସବୁବେଳେ ଜାରି ରଖିଥାଏ, ଯେଉଁଟାକି ତାର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ତାପରେ ଆମେ ମା ପୁଅ ନେଇ ମିଶି କିଛିଟା ଫଟୋ ନେଇଥିଲୁ। ଆଜିର ଦିନଟା ବହୁତ ଭଲରେ ଯାଇଥିଲା। ଆପଣମାନେ ମୋତେ ଏଇଠି ବିଦାୟ ଦିଅନ୍ତୁ। ରହିଲି। ହରେ ହରେ ଭୋଲେନାଥ। ହରେ କୃଷ୍ଣ।